ଏଇ ଜାଗାରେ କ'ଣ ହେଇଛି ମୁଁ ଜାଣିନି, ଦୀପିକା କ'ଣ କହିଛି ଆପଣମାନଙ୍କୁ, ଗଣମାଧ୍ୟମକୁ କହିଛି କ'ଣ ମୁଁ ଜାଣିନି, ଯଦି ହେଇଥିବ ଯଦି କହିବ ତାହେଲେ ମୁଁ ଦେଖିବି, କିନ୍ତୁ ତାର ଅର୍ଥ ନୁହଁ ଯେ ଇଚ୍ଛା ମୃତ୍ୟୁଟା ଏତେ ସହଜରେ ଆପଣଙ୍କୁ, ଯଦି ଜଣକୁ ଯଦି କଷ୍ଟ ହେବ ସେଇ ଜାଗାରେ ହିଁ ସେ କଷ୍ଟ ସମ୍ଭାଳି ନ ପାରିଲେ ସେ ବାଧ୍ୟ ହେବ ସେ ଜାଗାରେ ଜଣେ ମଣିଷ ମାଗିବା ପାଇଁ। ସେ କ'ଣ କହିଛି ମୁଁ ଆପଣଙ୍କୁ ଜାଣିନି, ମୁଁ ତା ସାଙ୍ଗରେ କଥା ହେଲା ପରେ ଆପଣମାନଙ୍କୁ କହିପାରିବି। ଦେଖନ୍ତୁ ବହୁ ଆରମ୍ଭରୁ ମୁଁ କହି ଆସିଛି, ବର୍ତ୍ତମାନ ମହିଳା କମିଶନରେ ଯାଇକରି ମହିଳା କମିଶନର ନୋଟିସ୍ ପାଇକରି ଦୀପିକା ଯାଇଥିଲା ଏବଂ ଦିନେଶକୁ ମଧ୍ୟ ନୋଟିସ୍ ହେଇଥିଲା, ଯେହେତୁ ଦିନେଶ ଅନୁପସ୍ଥିତ ଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ବିଗତ ଦିନରେ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଦୀପିକା ସହଯୋଗ କରୁନାହାନ୍ତି, କିନ୍ତୁ ଦୀପିକା ରାଜ୍ୟସ୍ତରୀୟ ମହିଳା କମିଶନରେ ସହଯୋଗର ହାତ ବଢ଼େଇଥିଲେ, କିନ୍ତୁ ଦିନେଶ ସେ ଜାଗାକୁ ଯାଇନଥିଲେ। ତେଣୁ ବର୍ତ୍ତମାନ ବି ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏବଂ ଉଭୟ ପରିବାର ଏବଂ ଦିନେଶକୁ ମୋର ଅନୁରୋଧ, ଆଜି ପର୍ଯ୍ୟନ୍ତ ଦିନେଶ ସେ ଜାଗାକୁ କାହିଁକି ଆସୁନାହାନ୍ତି, ତାଙ୍କ ନିଜ ଘରକୁ କାହିଁକି ଯାଉନାହାନ୍ତି। ସେଇଥିରୁ ଆମେ ସ୍ପଷ୍ଟ ଅନୁମୟ ଯେ ଦିନେଶ କିଛି ନା କିଛି ଯଦି ବାହାରେ ରହିକରି ସେ କାହିଁକି କହୁଛନ୍ତି, ସେ ଜାଗାକୁ ଆସିକରି ତାଙ୍କ ସେ ଦୀପିକା ସହିତ ମୁହାଁମୁହିଁ କନଫରେଣ୍ଟ କରନ୍ତୁ, କ'ଣ ହେଇଛି ସେ ତାଙ୍କର କୁହନ୍ତୁ, କଥାବାର୍ତ୍ତା କରନ୍ତୁ ଏବଂ ଉଭୟ ପରିବାର ବସିକି କଥାବାର୍ତ୍ତା କରନ୍ତୁ। ସାହି ବାସିନ୍ଦା ଯେଉଁମାନେ ସାହିର ମୁରବୀ ଅଛନ୍ତି ସେମାନେ ବସନ୍ତୁ, ଯଦି ଏମାନେ ସମସ୍ତେ ବସିକରି କ'ଣ କେଉଁ ସମସ୍ୟାର ସମାଧାନ ହେଇନପାରିବ, ସମସ୍ତ ସମସ୍ୟାର ସମାଧାନ ହେଇପାରିବ, କାରଣ ଉଭୟ ଉଭୟଙ୍କୁ ଭଲ ପାଇଥିଲେ, ଉଭୟ ଉଭୟଙ୍କ ସହିତ ବିଭିନ୍ନ ଜାଗାରେ ବିଭିନ୍ନ ପୋଜ୍ରେ ଫଟୋ ବାହାର କରିବା କଥା ଗଣମାଧ୍ୟମରେ ଆମେ ଦେଖିଛେ। ତେଣୁ ଯେହେତୁ ତାଙ୍କର ଏ ନିବିଡ଼ ସମ୍ପର୍କ ଥିଲା, ତାଙ୍କର ସମ୍ପର୍କରୁ ଏବଂ ଦୀପିକାଙ୍କ ଓରସରୁ ଗୋଟେ ଛୁଆ ଜନ୍ମ ହେଇଛି, ଯାହାର ବୟସ ବର୍ତ୍ତମାନ 20 ମାସ, ଗୋଟେ ନିଷ୍ପାପ ପିଲା, ସିଏ ଜନ୍ମ ହେବା ଦିନଠାରୁ ତା ବାପା କିଏ ତା'ର ପରିଚୟ ସେ ପାଇନାହିଁ, ଆଠୁ ଦୁଃଖଦାୟକ ଘଟଣା ଆଉ କ'ଣ ଥାଇପାରେ। ତେଣୁ ଦିନେଶକୁ ବି ମୋର ଅନୁରୋଧ, ଅନ୍ତତଃ ସେ ଆସନ୍ତୁ, ପୁଣି ତାଙ୍କ ପରିବାର ଏକାଠି ହୁଅନ୍ତୁ ଏବଂ ସେମାନେ ନିଜେ ବାପ ପୁଅ ଏବଂ ସ୍ତ୍ରୀକୁ ନେଇକରି ଗୋଟେ ସୁଖ ସଂସାର ଗଢ଼ନ୍ତୁ, ଏଇଟା ମୋର ନିବେଦନ। ଦେଖନ୍ତୁ ହାଇକୋର୍ଟରେ ଦୀପିକା ଗୋଟେ କେସ୍ ଫାଇଲ୍ କରିଥିଲେ, ଯେହେତୁ ଦିନେଶ ବେଲ୍ରେ ଆସିଲା ପରେ କିଛି କଣ୍ଡିସନ୍ ଥିଲା, ସିଏ କମ୍ପ୍ଲେନେଣ୍ଟକୁ କିମ୍ବା ତାଙ୍କର ସାକ୍ଷୀମାନଙ୍କୁ ଟେରରାଇଜ୍ କରିବେ ନାହିଁ, ତାପରେ ମଧ୍ୟ ସେ ଆସିକରି ତାଙ୍କୁ ମାନେ ଦୋକାନରେ ଭଙ୍ଗାରୁଜା କରିଥିଲେ, ସେଇଥିପାଇଁ ସେ ରିପୋର୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେତେବେଳେ ସେ କେସ୍ କରିଥିଲେ ବେଲ୍ କ୍ୟାନସଲ୍ କରିବା ପାଇଁ, ସେତେବେଳେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ସୋମବାର ଦିନ 10ଟାରୁ 2ଟା ଭିତରେ ଥାନାରେ ଯାଇକରି ହାଜିରା ଦେବେ ଏବଂ କେସ୍ର ପ୍ରତ୍ୟେକ ଡେଟ୍ରେ ସେ କୋର୍ଟରେ ପର୍ସନାଲି ହାଜର ହେବେ। ସେଗୁଡ଼ିକୁ ସିଏ ଭାଇଲେଟ୍ କରିଥିଲେ, ତା'ର କାଗଜ ବି ବାହାର କରିକି ଦୀପିକା ନେଇକରି ହାଇକୋର୍ଟରେ ଫାଇଲ୍ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ଯେଉଁଦିନ ଲିଷ୍ଟିଂ ହେବ, କେସ୍ ଉଠିବ, ସେଦିନ ଶୁଣାଣି ହେବ। ଆଜ୍ଞା, ମୋର ତ ଦେହ ଭଲ ନାହିଁ, ମହିଳା କମିଶନର ଆସିଲା ବେଳକୁ ଦମୁଦ ଜ୍ୱରରେ ଝାଡ଼ା ବାନ୍ତି ହେଇକିରି ପଡ଼ିଛି, ସେଜରେ ଲାଗିକି ପଡ଼ିଛି, ଆଉ ମୁଁ ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଆଉ ଡାଇରେକ୍ଟ ମାନେ କମିଶନର ପାଖରୁ ଆସିଲେ ସେମାନେ 13 ତାରିଖ ବନ୍ଦ ଅଛି, ସେ ସେଟା ଯିବ ବୋଲି ତ କହୁଥିଲା, ମୁଁ ହେଲେ ନ୍ୟୁଜ୍ରେ ଶୁଣୁଥିଲି, ଦେଖୁଥିଲି, ସେଜରେ ପଡ଼ିକି ମୁଁ ଦେଖୁଛି, ଆଉ ମୁଁ କ'ଣ କହିବି ଆଜ୍ଞା। ନାଇଁ, ମୁଁ ଏ ବିଷୟ କିଛି ଜାଣିନି, କିଛି ହେଲେ ମଧ୍ୟ ମୁଁ ବୁଝିନି କିଛି ନି, କାହିଁ ମୋତେ ହେଲେ ଜଣେଇ ନାହିଁ କିଛି। ଆଉ 13 ତାରିଖରେ ତ ଅଛି ଆଉ ଡେଟ୍, ସେ 13 ତାରିଖରେ ଯିବ ବୋଲିକିରି ମୁଁ ଏଇଟା ଶୁଣିଛି ମହିଳା କମିଶନର ପାଖରେ। ଆଉ ମହିଳା କମିଶନର ପାଖରେ ହେଲେ ମଧ୍ୟ ଆମର ଯେଉଁ ଇଏ ପ୍ରୋଟେକ୍ସନ ଅଫିସର, ସିଏ ନିଜେ ମଧ୍ୟ ଦେବେ ଦାୟିତ୍ୱ ଝିଅ ଦୀପିକା ସାଙ୍ଗରେ ଯିବା ଆସିବା ଭଲ ମନ୍ଦ କରିବା ପାଇଁ। ଆଉ ପୋଲିସଙ୍କୁ ହେଲେ ମଧ୍ୟ କଡ଼ା ସୁରକ୍ଷା ଦେବେ, ମାନେ ଏସ୍ପିଙ୍କୁ ଆଉ ତାଙ୍କର ପୋଲିସ ଷ୍ଟାଫ୍କୁ ଦେବେ, ଦିନେ ସବୁ ମାନେ ଉଠେଇ ନେଇକିରି କମିଶନର ପାଖରେ, ମହିଳା କମିଶନର ପାଖରେ ପହଞ୍ଚିବା ପାଇଁ। ଆଉ ଏଇଟା ଆମର ଦୀପିକା, ମୁଁ ଆଉ ସମସ୍ତେ ତାଙ୍କ ମାଆ ହେଲେ ଥିଲେ, ମୁଁ ଏତିକି ଶୁଣିକିରି ଆଉ କଥା ହେଇକିରି ମୁଁ କହିକିରି ପଳେଇ ଆସିଲି, ବର୍ଷା ବି ହେଉଥିଲା ଆଉ ମୋ ଦେହ ଅସୁସ୍ଥ ଥିଲା, ମୁଁ ପଳେଇ ଆସିଲି, ତାଙ୍କେ ମାଆ ଝିଅ ସମସ୍ତେ ଆସିଲେ, ମୁଁ ଆସିଲି, ଆଉ କିଛି ଜାଣିନି ଆଜ୍ଞା ମୁଁ କେଉଁଟା। ଆରେ ମୁଁ କେମିତି ଜାଣିଲି, ମୋ ତ ଦେହ ଭଲ ନାହିଁ, ଘରେ ଶୋଇଛି, ଏତିକି ଔଷଧ ପତ୍ର ଧରିକି ବସିଛି। ଦୀପିକା ଆଉ କ'ଣ କହିବି, ଯଦି ମୋ ଦେହଟା ଭଲ ହବ ଉଠିକିରି ଯିବି, ତାକୁ ପଚାରିବି କ'ଣ ବିଷୟବସ୍ତୁ, ଫୋନ କରିକି ପଚାରିବି କ'ଣ ହେଲା ବୋଲି।